ସମସ୍ତଙ୍କୁ ଓଡ଼ିଶାର ପୁରପଲ୍ଲୀରେ ଥିବା ଏବଂ ଏ ଯୋଗରେ ସାମିଲ ହେଇଥିବା ସମସ୍ତ ବନ୍ଧୁ ଭଗିନୀ ମାନଙ୍କୁ ଆନ୍ତର୍ଜାତିକ ଯୋଗ ଦିବସର ଅଭିନନ୍ଦନ। ଆଜି ଐତିହ୍ୟ ସ୍ଥାନ ୟୁନେସ୍କୋ ମାନ୍ୟତା ପ୍ରାପ୍ତ କୋଣାର୍କରେ ଆମେ ଯୋଗରେ ସାମିଲ ହେଇଛେ। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଅଛନ୍ତି, ରାଷ୍ଟ୍ରୀୟ ପ୍ରବକ୍ତା ଆମ ସାଂସଦ ପୁରୀର ସମ୍ବିତ ପାତ୍ର ମହୋଦୟ ଅଛନ୍ତି, ଜଗତସିଂହପୁରର ସାଂସଦ ବିଭୁ ଭାଇ ଅଛନ୍ତି, ସତ୍ୟବାଦୀର ବିଧାୟକ ଓମ ପ୍ରକାଶ ବାବୁ ଅଛନ୍ତି ଏବଂ ଏଏସଆଇ ର ଅଧିକାରୀ ମାନେ ବି ଅଛନ୍ତି। ଆମେ ସମସ୍ତେ ୱାନ୍ ନେସନ ୱାନ୍ ହେଲ୍ଥ ୱାନ୍ ଯୋଗ ଏଇ ଥିମ ରେ ଏଥର ଥିଲା। ପ୍ରଧାନମନ୍ତ୍ରୀଙ୍କର ଯୋଉ ବକ୍ତବ୍ୟ ଥିଲା ଆମ ସମସ୍ତଙ୍କ ପାଇଁ, ମି ରୁ ୱି, ମୋଠୁ ଆମେ ଯାଏ, এই ବାର୍ତ୍ତାକୁ ଆମେ ସମସ୍ତଙ୍କୁ ପହଞ୍ଚେଇବା। ନିଜ ଅନ୍ତରର ଶାନ୍ତି ସହିତ ଆମ ପୃଥିବୀ ମା ଶାନ୍ତିରେ ରହୁ, ତା ପାଇଁ ଏକ ପେଡ ମା କେ ନାମ ଯୋଉ ପ୍ରଧାନମନ୍ତ୍ରୀ କହିଛନ୍ତି, ଆମେ ସମସ୍ତେ ସେଥିରେ ସାମିଲ ହବା। ସମସ୍ତଙ୍କୁ এই ଦିବସରେ ବହୁତ ବହୁତ ଅଭିନନ୍ଦନ। ସମସ୍ତେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ନିରୋଗ ରୁହନ୍ତୁ।